ନମସ୍କାର, welcome to my channel Easy Tips। ଆଜିର ଟିପ୍ସ ବହୁତ ୟୁଜଫୁଲ୍, ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥୀଙ୍କୁ ସେୟାର କରିବେ ନିଶ୍ଚିତ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସନ୍ତୋଷୀ ମାତାଙ୍କ ପଦ୍ମଚରଣରେ ପ୍ରଣାମ ଜଣାଇ ଆଜିର ଟିପ୍ସ ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ, ଆଜିର ପ୍ରଥମ ଟିପ୍ସ କ'ଣ ଅଛି ଦେଖିନେବା। ଯେତେବେଳେ ଆପଣମାନେ ଘରକୁ ଚୁଡ଼ି ଆଣୁଛନ୍ତି, କାଚ ଚୁଡ଼ି କୁହନ୍ତୁ, ପ୍ଲାଷ୍ଟିକ୍ କୁହନ୍ତୁ, ମେଟାଲ୍ କୁହନ୍ତୁ, ଯେଉଁ ଟାଇପ୍ର ବି ଚୁଡ଼ି ଆଣୁଛନ୍ତି, ଯଦି ଆପଣଙ୍କ ହାତକୁ ଟିକେ ଛୋଟ ହେଲା ବା ଟାଇଟ୍ ହେଲା, ତ କ'ଣ କରିବେ? ଚୁଡ଼ିକୁ ଫୋପାଡ଼ି ଦେବେ, କାହାକୁ ଦେଇଦେବେ ନା ନିଜେ ପିନ୍ଧିବେ? ଚାଲନ୍ତୁ, ଆଜିର ଟିପ୍ସ ମୁଁ ନେଇକି ଆସିଛି ଯେ କିଛି ବି କରିବା ଦରକାର ନାହିଁ। ଆପଣଙ୍କ ପାଇଁ ଆଣୁଛନ୍ତି, ଆପଣ ହିଁ ପିନ୍ଧିବେ। ଦେଖନ୍ତୁ, ଏମିତି ଗୋଟେ ସାବୁନ ନେବେ। ସାବୁନ ନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ପାଣି ଦେଇକି ଟିକେ ଫେଣ କରିନେବେ ହାତକୁ। ମୁଁ ଯେମିତି କରୁଛି, ଏଇ ପ୍ରକାର ଆପଣ କରିନେବେ। କରିଦେଇ ସାରିଲା ପରେ ଦେଖିବେ ସାଙ୍ଗମାନେ, ଆପଣଙ୍କୁ ଯେଉଁ ଚୁଡ଼ିଟା ଆପଣଙ୍କ ହାତକୁ ଉଠୁନଥିଲା, ସେ ଚୁଡ଼ି କେତେ ସୁନ୍ଦର ଆପଣ ପିନ୍ଧିପାରିବେ। ଏମିତିକା ସାବୁନ ମାରି ସାରିଲା ପରେ ଫେଣ କରିକି ଯେମିତି ପିନ୍ଧିବେ, ସେମିତି ବି ଆପଣ ହାତରୁ ଚୁଡ଼ି ବି କାଢ଼ିପାରିବେ। ଆଉ ଏମିତି ଯଦି ଆପଣ ନ କରିବେ, ଟାଇଟ୍ କରିକି ହାତ ଜୋର ଜବରଦସ୍ତ ହାତକୁ ଚୁଡ଼ି ଉଠାଇବେ, ତ ଚୁଡ଼ି ଭାଙ୍ଗିଯିବାର ସମ୍ଭାବନା ଥାଏ। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଥରେ ଟ୍ରାଏ କରିବେ। ତାପରେ କେମିତି ହେଲା ମୋତେ କମେଣ୍ଟ କରିକି କହିବେ। ନେକ୍ସଟ ଟିପ୍ସ ଦେଖନ୍ତୁ, ୱାଶ୍ ବେସିନ୍କୁ ନେଇକି। ଯେତେବେଳେ ଆମେ ୱାଶ୍ ବେସିନ୍ କିଛି ଦିନ ୟୁଜ୍ କରିସାରିଲା ପରେ ତା ଭିତରେ ଶିଉଳି ଟାଇପ୍ର ହେଇଯାଏ ଓ ପାଣି ବି ଠିକ୍ ଭାବରେ ଯାଏନି। ଆପଣ ଯେତେ ହାତ ଦେଉଥିବେ, ଆପଣ ଯେତେ କାଠି ବି, ରଡ଼୍ ବା କିଛି ତାର ବା ଯେକୌଣସି ଜିନିଷ ତା ଭିତରେ ଫସେଇକି ଆପଣ ଯେତେବେଳେ ଶିଉଳିକୁ ସଫା କରିବାକୁ ଚାହିଁବେ, ସେ ଜମା ବି ସଫା ହୁଏନି, ଆହୁରି ଅପରିଷ୍କାର ଉପରକୁ ଉଠେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଜମା ବି ପାଣି ଯାଉନି। ଏଇଟା ସମସ୍ତଙ୍କ ସହିତ ହୁଏ, କାହିଁକିନା ବାରମ୍ବାର ବାରମ୍ବାର ସେଇଟା ୟୁଜ୍ କରିସାରିଲା ପରେ ସେ ପାଇପ୍ ଭିତରେ ଶିଉଳି ହେଇଯାଏ। ତ ଚାଲନ୍ତୁ, ଗୋଟେ ବଢ଼ିଆ ଟିପ୍ସ ନେଇକି ମୁଁ ଆସିଛି। ଦେଖନ୍ତୁ, ଏମିତି ଛୋଟିଆ କଇଁଚି ଗୋଟେ ନେବେ। କଇଁଚି ନେଇ ସାରିଲା ପରେ ଯେତିକି କଣା ତା ଭିତରେ ଏମିତି ୱାଶ୍ ବେସିନ୍ରେ ଥିବ, ସେଇ ଭିତରେ ଆପଣ ଫସେଇକି ତା ଭିତର ଯେ ଅଛି ଶିଉଳି, ତାକୁ କାଢ଼ିବା ପାଇଁ ଚେଷ୍ଟା କରିବେ ଆଉ କାଟିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ତା ଭିତରେ ଆରାମସେ ଆପଣ କାଢ଼ି ପାରିବେ। ତାପରେ କ'ଣ ନେବେ? ଏମିତି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଏମିତି କାଠ କାଠିର ଚାମଚ ଯେମିତି ଥାଏ, ତାକୁ ଏମିତି ଭାଙ୍ଗିକି ବା କାଠି ଯାହା ବି କରିପାରନ୍ତି, ତ ନେଇକି ତା ଭିତରୁ ଆରାମସେ ଧୀରେ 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 କାଢ଼ି ନେବେ। ଏଇ ଆଇଡ଼ିଆଟା କରନ୍ତୁ, ବହୁତ ଭଲ ଭାବରେ ଆପଣଙ୍କୁ ୱାଶ୍ ବେସିନ୍ ଭିତରଟା ସଫା ହେଇଯିବ, ଯାହାଦ୍ୱାରା କି ପାଣି ବି ଅଟକିବନି। ଆପଣ ଯେତେ କାରବାର କରନ୍ତୁ, ଯେତେ ହାତ ଧୋଇଲେ ବି, ଯେତେ ଯାହା କଲେ ବି, ସିଏ ଆଉ ତା ଭିତରେ ପାଣି ଅଟକିକି ରହିବନି। ତ ଦେଖନ୍ତୁ, ମୁଁ କେମିତି ପରିଷ୍କାର କରିଦେଲି। ଆଉ ଦେଖନ୍ତୁ, ଏତିକି ଅପରିଷ୍କାର ବାହାରିଛି, ଯେଉଁଟାକୁ ଶିଉଳି ଟାଇପ୍ର। ତାପରେ ଆପଣଙ୍କର ୱାଶ୍ ବେସିନ୍ ପୁରା ପରିଷ୍କାର ହେଇଯିବ ଆଉ ଆରାମସେ ବି ପାଣି ଯିବା ଆସିବା କରିବ। ନେକ୍ସଟ ଦେଖନ୍ତୁ, ଲଙ୍କାଗୁଣ୍ଡକୁ ନେଇକି ମୁଁ କେମିତି ଲଙ୍କାଗୁଣ୍ଡ ଷ୍ଟକ୍ କରିକି ରଖେ ସୁରକ୍ଷିତ ଉପରେ, ବହୁତ ଦିନ ପର୍ଯ୍ୟନ୍ତ କିଛି ବି ପୋକଜୋକ ଲାଗେନି। ଯଦି ଆପଣମାନେ ଲଙ୍କାଗୁଣ୍ଡକୁ ରଖୁଛନ୍ତି, ତ ଦେଖିବେ କିଛି ଦିନ ପରେ ବେଶୀ ଆକାରରେ ରଖୁଛନ୍ତି, ତା ଭିତରେ ଛୋଟ ଛୋଟ ପୋକ ହେଇଯାଏ ଆଉ ଲଙ୍କାଗୁଣ୍ଡର କଲର୍ ବି ଚେଞ୍ଜ ହେଇଯାଏ। ତ ମୁଁ କ'ଣ କରେ? ଯେତିକି ମୋର ଦରକାର ମସଲା ଡବାରେ କିଛି କାଢ଼ିନି, ଆଉ କିଛି ତାକୁ ଅଲଗା ଡବାରେ ଏମିତି ଭଲ ଭାବରେ ପୂରେଇକି ରଖେ। କ'ଣ କରିବେ ନା, ଏମିତି ଅଧେ ଲଙ୍କାଗୁଣ୍ଡ ଗୋଟେ ଡବାରେ ନେଇ ନେବେ। ତା ଭିତରେ କିଛି ପରିମାଣର ଲୁଣ ଦେଇଦେବେ। ଲୁଣ ଦେଇସାରିବେ ନା କି ବେଶୀ ପରିମାଣ ଦେବେନି, ଅଳ୍ପ ପରିମାଣରେ ଦେବେ। ତା ଉପରେ ପୁଣି ଆପଣ ଲଙ୍କାଗୁଣ୍ଡକୁ ଏମିତି ଭର୍ତ୍ତି କରିକି ରଖିଦେବେ। କିନ୍ତୁ ମନେ ରଖିବେ, ଯେତେବେଳେ ବି ଆପଣ ତରକାରୀ ରାନ୍ଧିବାକୁ ଯାଉଛନ୍ତି, ଏଇ ଲଙ୍କାଗୁଣ୍ଡ ପକାଇବାକୁ ଯାଉଛନ୍ତି, ତରକାରୀରେ ଅଳ୍ପ ପରିମାଣ ଲୁଣ ଦେବେ, ନହେଲେ ତରକାରୀ ଲୁଣିଆ ହେଇକି ହେଇଯିବ। ତ ଏମିତି ଲଙ୍କା ଗୁଣ୍ଡରେ ଲୁଣ ଦେଇକି ରଖନ୍ତୁ, ଲଙ୍କା ଗୁଣ୍ଡରେ ଜମା ବି ପୋକ ଲାଗିବନି। ନେକ୍ସଟ ଟିପ୍ସ ହେଉଛି ୱାଶ୍ ବେସିନ୍କୁ ନେଇକି। ୱାଶ୍ ବେସିନ୍ କେମିତି ସୁରକ୍ଷିତ ରହିବ? କାହିଁକି ନା ସେଇ ଜାଗାରେ ଆପଣ ଆଉ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ହାତ ଧୋଉଛନ୍ତି ପ୍ରାୟ ସବୁବେଳେ, ସେଇ ଜାଗାରେ ହିଁ ଆପଣଙ୍କର କାମ। ତ ଦେଖନ୍ତୁ, ୱାଶ୍ ବେସିନ୍ରେ କ'ଣ କରିବେ? ଏମିତି ଗୋଟେ ଗନ୍ଧ କର୍ପୂର ପକାଇଦେବେ। କାହିଁକି ପକାଇବେ ନା, ଯେଉଁ ଜାଗାରେ ଆପଣ ଗନ୍ଧ କର୍ପୂର ପକାଉଛନ୍ତି, ସେଇ ଜାଗାରେ ପରେ ଆପଣ ହାତ ଧୋଉଛନ୍ତି, ସବୁବେଳେ ଓଦା ହେଉଛି, ତ ବାସ୍ନା ବି ହୁଏ। ତେଣୁ ଏମିତି ଗନ୍ଧ କର୍ପୂର ପକାଇ ଦିଅନ୍ତୁ, ୱାଶ୍ ବେସିନ୍ ଜମା ବି ବାସ୍ନା ହେବନି। ଚାଲନ୍ତୁ, ନେକ୍ସଟ ଟିପ୍ସ କ'ଣ ଦେଖିନେବା। ଯେମିତିକା ଦେଖିପାରୁଥିବେ ଆପଣମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଯେ ମୁଁ ପନିକି ରଖିଛି, ପନିକିକୁ ଧାର କରିବି। ଏମିତି କିଛି ଲୁହା ଜିନିଷ, ଯେମିତି ଆପଣ କଟରୀ କୁହନ୍ତୁ ବା ଆପଣଙ୍କର କୋଦାଳ ବା ଆପଣଙ୍କର କ'ଣ କହିବି, ବଡ଼ ବଡ଼ ଛୁରୀ, ଯେଉଁଥିରେ କି ଚିକେନ୍ ମଟନ୍ କଟା ହୁଏ, ଯେ ଜିନିଷକୁ ଆପଣ ଧାର କରିବାକୁ ଚାହୁଁଛନ୍ତି, ତ ଶିଳପୁଆ ଦେଖିଛନ୍ତି, ଆପଣଙ୍କ ଘରେ ଅଛି, ତ ଶିଳପୁଆକୁ ଆପଣ ଏମିତି ଦୁଇ ସାଇଡ଼୍ରେ ଘଷି ଦେବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘଷିବେ ସାଙ୍ଗମାନେ, ଦେଖିବେ ତା ଉପରେ ଯେଉଁ କଳଙ୍କି ଲାଗିଥିବ, ସେଇଟା ସବୁ ସେଇ ଶିଳପୁଆକୁ ପଳେଇବ, ନା କି ସେଇଥିରେ ରହିବ। ଆଉ ଏଟା ଗ୍ୟାରେଣ୍ଟେଡ଼ ସାଙ୍ଗମାନେ, ଆପଣଙ୍କୁ ଶାଳକୁ ଯିବାକୁ ପଡ଼ିବ ନାହିଁ। ଘରେ ଆପଣ ଆରାମସେ ବସିକି ବିନା ଗୋଟେ ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ଜିନିଷକୁ ଧାର କରିଦେବେ। ଆଶା କରେ ଆଜିର ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁରା ଦେଶୁଆଡ଼ି, ପୁରା ଗାଉଁଲି ଟିପ୍ସ, ଯେଉଁଟାକି ଆପଣ ବିନା କିଛି ଟଙ୍କା ଖର୍ଚ୍ଚ କରିକି ବି ଆପଣଙ୍କର ସବୁ ଜିନିଷକୁ ଖୁବ୍ ସହଜରେ, ସୁବିଧାରେ ସୁରକ୍ଷିତ କରିପାରିବେ। ତ ଭାବୁଛି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ସୁନ୍ଦର ସୁନ୍ଦର ଟିପ୍ସ, ଆପଣ ଇଜି ଟିପ୍ସ ଦେଖିପାରିବେ।